ଦେଶକୁ ସ୍ୱାଧୀନ କରିବା ପାଇଁ ବ୍ରିଟିଶ ଗୁଳିମାଡ଼ରେ ଟଳି ପଡ଼ିଥିଲେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଚାରିଜଣ ଯୁବକ। 1942 ଅଗଷ୍ଟ ମାସ 26 ତାରିଖ ଗହ୍ମା ପୂର୍ଣ୍ଣିମା ତିଥିରେ ସାଉଣ୍ଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ ଶହୀଦ ହୋଇଥିଲେ। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମାରେ ଶହୀଦ ସଂଗ୍ରାମୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଥାଏ। ତେବେ ଏହି ଶହୀଦ ସ୍ମୃତି ସ୍ତମ୍ଭର ଉନ୍ନତି ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଦାବି ହୋଇଥିଲେ ବି କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏହାସହ ଗହ୍ମା ପୂର୍ଣ୍ଣିମାକୁ ଛାଡ଼ିଦେଲେ ଅନ୍ୟ କୌଣସି ଦିନରେ ଏଠାକୁ କେହି ଆସନ୍ତି ନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। ଆମେ ପ୍ରତିବର୍ଷ ଗହ୍ମା ପୂର୍ଣ୍ଣମୀ ତିଥିରେ ଅନୁସାରେ ଆମେ ଶହୀଦ ଦିବସ ପାଳନ କରୁ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ସେଠାରେ ଯାଇ ସେହି ଶହୀଦମାନଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଅର୍ପଣ କରିଥାଉ। ଏହା ଆମର ହେଉଛି ଗୋଟିଏ ଚିରାଚରିତ ନୀତି। ଏହା ପ୍ରାୟ 1942-43 ଠାରୁ ଏଯାବତ ଚାଲିଅଛି ଏବଂ ଯେଉଁମାନେ ଗାନ୍ଧୀବାଦରେ ବିଶ୍ୱାସ କରନ୍ତି, ଗାନ୍ଧୀ ବିଚାରଧାରାର ଲୋକମାନେ ପ୍ରାୟ ଆସନ୍ତି, ଫଳରେ କି ଏଇଟା ଟୁରିଷ୍ଟ ପ୍ଲେସ୍ ହେବା ପାଇଁ ଆମ ଅଞ୍ଚଳବାସୀ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି। ସରକାରଙ୍କୁ ଦାବି କରିବା କଥା କ'ଣ, ଏହି ଶହୀଦ ପୀଠର ଏଇ ଚାରିଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଚାରୋଟି ମୂର୍ତ୍ତି ଏଠି ହେବା ଦରକାର। ଆଷାଢ଼ ମାସରେ ପଡ଼ୁଛି ଆମର ଯେଉଁ ଗହ୍ମା ପୂର୍ଣ୍ଣିମା 15 ଅଗଷ୍ଟ ବର୍ଷା ସିଜିନ୍, ବର୍ଷା ହେଉଛି, ଲୋକମାନେ ଏଠି ଆସିକି ସ୍ଥାୟୀ ଅଭାବସ୍ଥାରେ ଛିଡ଼ା ହୋଇପାରୁନାହାନ୍ତି। ବର୍ଷାରେ ଛିନ୍ନ ଛତ୍ର ହୋଇକି କୁଆଡ଼େ ଯାଉଛନ୍ତି, ସଭା ସମିତି କୌଣସି ହୋଇପାରୁନାହିଁ। ତେଣୁ ଏଠି ଗୋଟେ ଛାତ ହେଲେ ବର୍ଷା ବର୍ଷି ହେଲେ ସେମାନେ ରହିପାରିବେ ଏବଂ ସେଠୁ ଚାରିଜଣଙ୍କ ପାଇଁ ଏଠି ଘର ହୋଇ କିନ୍ତୁ ମୂର୍ତ୍ତି ଚାରୋଟି ହେଲେ ଅବଶ୍ୟ କିଛି ନା କିଛି ତାଙ୍କର ଯେଉଁ ପରିଶ୍ରମ କରିକି ଆଜି ଜୀବନ ଦାନ କରିଛନ୍ତି ସଫଳ। ତେବେ ସବୁଠୁ ବଡ଼ କଥା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସରକାରଙ୍କ ଦ୍ୱାରା 10ମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଚତୁର୍ଥ ପାଠର 30 ଓ 31 ପୃଷ୍ଠାରେ ଭାରତ ଛାଡ ଆନ୍ଦୋଳନ ଓ ଓଡ଼ିଶାର ଭୂମିକା ବିଷୟରେ ଲେଖାଯାଇଛି। ତେବେ ଏଥିରେ ତ୍ରୁଟି ଥିବା ପୂର୍ବରୁ କୁହାଯାଇଥିଲା, ତେବେ ଏହି ପାଠର ତ୍ରୁଟି ମାର୍ଜନ ସମ୍ପୂର୍ଣ୍ଣ ରୂପେ କରାଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଦୀର୍ଘ ବର୍ଷ ଧରି ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଏହି ତ୍ରୁଟିଯୁକ୍ତ ପାଠ ପଢ଼ା ଯାଉଛି, ଯାହାର ସଂଶୋଧନ ପାଇଁ ସରକାର ଯତ୍ନବାନ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି। ଭାରତବର୍ଷର ସ୍ୱାଧୀନତା ପାଇଁ ଏକ ପଥ ପରିଷ୍କାର ହେଲା ଯେଉଁ ଗହ୍ମା ପୂର୍ଣ୍ଣମୀର ଗୁଳିକାଣ୍ଡ, ସେଇଟା କେମିତି ମନେ ରହିବ ସମସ୍ତଙ୍କ ମନ ଭିତରେ। ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ ପିଢ଼ି କେମିତି ଆମେ ତାକୁ ପ୍ରଚାର ପ୍ରସାର କରିବା, ବିଶେଷ କରି ସ୍କୁଲମାନଙ୍କରେ ଶିକ୍ଷକମାନେ ବରୀର ସ୍ୱର୍ଣ୍ଣାଭ ଇତିହାସ ସମ୍ପର୍କରେ ଆଲୋଚନା କରିବେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। ଗତ ବର୍ଷ ଆମେ ଅନଶନ କରିଥିଲୁ, ଅନଶନ କଲେ ମଧ୍ୟ କଲେ ପରେ ସେ ସରକାର ତାଙ୍କୁ କିଛି ଅଂଶରେ ସଂଶୋଧିତ କରିଥିଲେ, ସଂଶୋଧନ କଲେ ମଧ୍ୟ ଏବେ ମଧ୍ୟ ସେ ତ୍ରୁଟି ଅଛି, ଏହାକୁ ଆମେ ଅତ୍ୟନ୍ତ ନିନ୍ଦା କରୁଛୁ। ଆଉ ସରକାରଙ୍କୁ ନିବେଦନ କରୁଛୁ, ବରୀ ମାଟିର ଯେଉଁ ଗୌରବ ଯାହାକୁ ନେଇ ବରୀ ଆଜି ଗର୍ବ ଅନୁଭବ କରୁଛି, ସେଭଳି ତଥ୍ୟକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବେ ଉପସ୍ଥାପନ କରନ୍ତୁ ଆଉ ପିଲାମାନଙ୍କୁ ଠିକ୍ ତଥ୍ୟ ପାଠ୍ୟ ପୁସ୍ତକରେ ପଢ଼ାନ୍ତୁ। ତେବେ ସ୍ୱାଧୀନତା ସଂଗ୍ରାମରେ ଦେଶ ପାଇଁ ପ୍ରାଣ ତ୍ୟାଗ କରିଥିବା ଶହୀଦମାନଙ୍କ ସ୍ମୃତିଚାରଣ ପାଇଁ ରାଜ୍ୟ ସରକାର କେବେ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆମ ସରକାର ଗୋଟିଏ ସ୍ମୃତିସ୍ତମ୍ଭ ଛିଡ଼ା କରିଛନ୍ତି, ଆଉ ଏହି ବର୍ଷ ଏହି ସ୍ମୃତିସ୍ତମ୍ଭର ଚାରିପଟେ ଗୋଟିଏ ବାଉଣ୍ଡରୀ ୱାଲ୍ କରିଛନ୍ତି। ଆମ ଦେଶ ସ୍ୱାଧୀନ ହୋଇଛି ବୋଲି ଆମେ ସମସ୍ତେ ଗର୍ବ କରନ୍ତି, କିନ୍ତୁ ଆମ ଦେଶକୁ ଯେଉଁମାନେ ସ୍ୱାଧୀନ କରିବା ପାଇଁ ପ୍ରାଣବଳୀ ଦେଇଛନ୍ତି, ଆମ ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ମଧ୍ୟ ଆମେ ସେମାନଙ୍କ ପାଇଁ କ'ଣ କରିଛନ୍ତି ତାହା ସମୀକ୍ଷାର ବେଳ ଆସିଛି। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ଟିଭି।